ନମସ୍କାର, ଜୟ ଜଗନ୍ନାଥ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ପିଣ୍ଟୁ ଷ୍ଟଡି ପଏଣ୍ଟ ଅଫିସିଆଲକୁ ସ୍ୱାଗତ ଜଣାଉଛି। ଆପଣମାନେ ଆମ ପିଣ୍ଟୁ ଷ୍ଟଡି ପଏଣ୍ଟର ନୀତିଦିନ କଥା ବା ନୀତିଦିନ ବ୍ଲଗ୍ ଗୁଡ଼ିକ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ନିହାତି ଭାବରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ ଏବଂ ଆପଣ ଏ ଭିଡ଼ିଓ ଦେଖି ଜାଣିପାରୁଥିବେ ଯେ ପିଲାମାନେ କାହିଁକି ଗୋଟିଏ ଜାଗାରେ ଆଜି ସମସ୍ତେ ଏକତ୍ର ହୋଇଛନ୍ତି। ସତରେ ପିଲାମାନେ ଆଜି ଏଠି ପ୍ରଥମ ବାକ୍ୟରୁ, ଆମର ଚତୁର୍ଥ ବାକ୍ୟରୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତେ ଗୋଟେ ଜାଗାରେ ଅଛନ୍ତି। କାରଣ ତେବେ ଆପଣ ନିହାତି ଜାଣିବା ପାଇଁ ଚେଷ୍ଟା କରୁଥିବେ। ତେବେ ଆପଣଙ୍କୁ ମୁଁ କହିଦେଉଛି ବା ଆଉ ସସ୍ପେନ୍ସ ରଖୁନାହିଁ। ସତରେ ଆଜି ଆମର ଏଠାରେ ଗୁଚ୍ଛ ହେବାର ବା ଏକତ୍ର ହେବାର ମୁଖ୍ୟ ଲକ୍ଷ୍ୟ ବା ଉଦ୍ଦେଶ୍ୟ ଏହା ଯେ ଆମର ଯେଉଁ ଦ୍ୱିତୀୟ ମନ୍ଥଲି ଏକ୍ଜାମଟି ହେଇଥିଲା, ତାର ଆଜି ଫଳାଫଳ ବା ମାର୍କ ଜାଣିବାର ଟାଇମ୍। ସେଥିପାଇଁ ସମସ୍ତ ପିଲା ଉତ୍କଣ୍ଠାର ସହିତ ନିଜର ଖାତା କଲମ ଧରି ମାର୍କକୁ ଜାଣିବା ପାଇଁ ପୁରା ରେଡ଼ି ଅଛନ୍ତି। କାରଣ ସେମାନେ ଯେଉଁ ଯୁଦ୍ଧ ମଇଦାନରେ ଯୁଦ୍ଧ କରିଛନ୍ତି, ଆଜି ତାର ଫଳାଫଳର ସମୟ। ତେଣୁ ତାଙ୍କ ମନରେ ପ୍ରବଳ ଆଗ୍ରହ, କାହାର କେତେ ମାର୍କ ରହିଲା ବା କିଏ କେଉଁ ପୋଜିସନ୍ ରହିଲା, ତାଙ୍କର ମୁଖ୍ୟ ଜାଣିବାର ସେଇଟା ମୁଖ୍ୟ ଉଦ୍ଦେଶ୍ୟ। ଯାହା ବି ହେଉ, ଆମ ଶିକ୍ଷକ ଶିକ୍ଷୟିତ୍ରୀମାନେ ସମସ୍ତେ ଠିକ୍ ଟାଇମ୍ରେ ଖାତା ଦେଖି ସମସ୍ତେ ମୋତେ ମାର୍କ ଦେଇସାରିଛନ୍ତି। ତେଣୁ ମୁଁ ମୋବାଇଲରେ ଜଣ ଜଣ କ୍ଲାସ୍ ୱାଇଜ୍ ଜଣ ଜଣଙ୍କର ମାର୍କ କୁହାଯାଉଛି। ସେମାନେ ଖାତା କଲମ ଧରି ସବୁ ରେଡ଼ି ହେଇକି ନିଜର ମାର୍କ ବର୍ତ୍ତମାନ ଲେଖୁଛନ୍ତି। ତେଣୁ ତାଙ୍କ ଶେଷରେ ଜଣାପଡ଼ିବ ଯେ କେଉଁ ପିଲାର ଅଧିକା ମାର୍କ, କେଉଁ ପିଲାର କମ୍ ମାର୍କ ରହିଲା। ମନ୍ଥଲି ଏକ୍ଜାମ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ଏହା, ପିଲାଟିଏ ନିଜର ଭୁଲ ଜାଣିପାରିବ ଯେ ସେ କେଉଁ କ୍ଷେତ୍ରରେ ପଛେଇ ଯାଉଛି, କେଉଁ ବିଷୟରେ ପଛେଇ ଯାଉଛି, କେଉଁଠି ପଛେଇ ଯାଉଛି ବା ତା'ର ସାଙ୍ଗମାନଙ୍କ କତୁରୁ ସେ କେତେ ପଛେଇ ଯାଉଛି। ତେଣୁ ସେଇ ହିସାବରେ ସେ ନିଜକୁ ନିହାତି ଭାବରେ ଚେଷ୍ଟା କରିବ, କେମିତି ମୁଁ ଆର ମନ୍ଥକୁ ଭଲ ପାଠ ପଢ଼ିବ ସାଙ୍ଗ ପାଖରୁ। ତ ସେମିତି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ମଧ୍ୟ ବହୁତ ପ୍ରଫିଟ୍। କାରଣ ଜଣେ ଶିକ୍ଷକ ଯେତେବେଳେ ପଢ଼ାଇଥାଏ, ସେ ଭାବେ ଯେ ଏ ବିଷୟଟି ପିଲାମାନେ କାହିଁକି ବୁଝିପାରିଲେନି ବା କାହିଁକି କମ୍ ମାର୍କ ରଖିଲେ। ସେ ମଧ୍ୟ ତାକୁ ନେକ୍ସଟ ମନ୍ଥକୁ ସେ ନିହାତି ଭାବରେ ଚେଷ୍ଟା କରିବେ ଯେ ପିଲାମାନେ କେମିତି ରେଜଲ୍ଟ ଭଲ କରିବେ। ତେଣୁ ମନ୍ଥଲି ପରୀକ୍ଷାଟିଏ ବହୁତ ଭଲ ଜିନିଷଟିଏ ଯେ ଉଭୟ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ତା ସହିତ ପିଲାମାନଙ୍କ ମଧ୍ୟ ପାଇଁ ଭଲ। କାରଣ ଦୁଇ ଜଣ ଯାକ ପ୍ରଫିଟ୍। ଶିକ୍ଷକ ନିଜର କେମିତି ତାକୁ ଆଉ ଟିକେ ସୁଧାରିକି ଆଉ ଟିକେ ଭଲ ପଢ଼ିପାରିବେ, ପିଲାମାନେ ରେଜଲ୍ଟ କରିବେ, ସେଇଟା ଶିକ୍ଷକମାନଙ୍କ କର୍ତ୍ତବ୍ୟ। ସେମିତି ପିଲାମାନେ ନିଜର କେଉଁଠି ଦୋଷ ତ୍ରୁଟି ରହିଲା, ସେମାନେ ନିଜକୁ ସୁଧାରି ଆଉ ଟିକେ କେମିତି ଚେଷ୍ଟାର ଭଲ ମାର୍କ ରଖିବେ, ସେମାନେ ଚେଷ୍ଟା କରିବେ। ଯାହା ବି ହେଉ, ଆରି ଭିତରେ ସନ୍ଧ୍ୟା ହେବାକୁ ଲାଗିଲାଣି। ତେଣୁ ଆମେମାନେ ପିଲାମାନଙ୍କୁ ପ୍ରାୟତଃ ମାର୍କ ସବୁ କୁହା ସରି ପାଖାପାଖି ହେବାକୁ ଲାଗିଲାଣି। ତେଣୁ ଆଉ ଅଳ୍ପ ସମୟ ମଧ୍ୟରେ ସମସ୍ତ ପିଲାକୁ ମାର୍କ କହିଦିଆଯିବ। ତେଣୁ ପ୍ରାୟ 90% ପିଲାମାନଙ୍କୁ ଆମେ ମାର୍କ କୁହା ସରିଲାଣି। ସେମାନେ ବର୍ତ୍ତମାନ ମାର୍କ ମିଶାଇବାରେ ବ୍ୟସ୍ତ ଅଛନ୍ତି ଯେ କେତେ ତାଙ୍କର ଟୋଟାଲ୍ ମାର୍କ ରହିଲା, ଫୁଲ୍ ମାର୍କ କେତେ ପରୀକ୍ଷା ହେଇଥିଲା, ତା ଭିତରୁ ସେମାନେ କେତେ ମାର୍କ ରଖିଛନ୍ତି। ତ ଏଇଟା ସମସ୍ତେ, ଆମେ ବି ଯେତେବେଳେ ଛୋଟବେଳେ ପାଠ ପଢ଼ୁଥିଲୁ, ମନରେ ଗୋଟେ ଉତ୍କଣ୍ଠା ଥାଏ। ତାଙ୍କ ମନରେ ବି ଉତ୍କଣ୍ଠା, ଯେଉଁମାନେ ଦର୍ଶକ ବନ୍ଧୁ ଦେଖୁଛନ୍ତି, ତାଙ୍କ ମନରେ ବି ଗୋଟେ ଉତ୍କଣ୍ଠା ଯେ ପିଲା କେତେ ମାର୍କ ରଖିଲା, କେତେ କ'ଣ କଲା। ଛୋଟବେଳେ ସମସ୍ତେ ଏଇ ମାର୍କଟିକୁ ଯଦି ଏକ ମାର୍କ ବି ଏପଟ ସେପଟ ଥାଏ, ବହୁତ ସେ ମୋ ମାର୍କ ଏକ ମାର୍କ ଆଗେଇ ଗଲା, ସେ ପଛେଇ ଗଲା, ଏମିତି ବହୁତ କିଛି ମନ ଚିନ୍ତା ଥାଏ। ତେଣୁ ସମସ୍ତେ ମାର୍କ ମିଶାଇବାରେ ବ୍ୟସ୍ତ, କାହାର କେତେ ମାର୍କ ଅଧିକା ରହିଲା ଏବଂ କେତେ କମ୍ ରହିଲା। ଶେଷରେ ଫାଇନାଲ୍ ହେବ କେଉଁ କ୍ଲାସ୍ରେ କିଏ ଅଧିକ ରଖିଲା, କିଏ କେତେ ପରସେଣ୍ଟ ରଖିଲା। ତେଣୁ ସେମାନେ ସମସ୍ତେ ମାର୍କ ମିଶାଇବାରେ ବ୍ୟସ୍ତ। ତାଙ୍କ ସବୁ ଯେହେତୁ ମାର୍କ କହିଦିଆ ସରିଛି, ସେମାନେ ତେଣୁ ନିଜ ନିଜ ମାର୍କ ସେମାନେ ମିଶାଉଛନ୍ତି। ତ ଫାଇନାଲି ଆମର ପିଲାମାନେ ସମସ୍ତେ ନିଜ ନିଜର ମାର୍କ ଜାଣିପାଇଲେ। ତେଣୁ ବର୍ତ୍ତମାନ ସମୟ ହେଉଛି କେଉଁ କ୍ଲାସ୍ରେ କିଏ ଫାଷ୍ଟ ହେଲା। ଯେହେତୁ ପିଲାମାନଙ୍କ ମନରେ ଟିକେ ଉତ୍କଣ୍ଠା ବଢ଼ିବା ପାଇଁ ଆମେ କିଛି ମଧ୍ୟ ପ୍ରାଇଜ୍ କରି ସିଷ୍ଟମ୍ କରିଥିଲୁ। ତେଣୁ ପ୍ରତି ମନ୍ଥଲି ପରୀକ୍ଷାରେ ଆମେ ପିଲାମାନଙ୍କୁ ଶ୍ରୀମଦ୍ ଭଗବତ ଗୀତା କିମ୍ବା ଡଟ୍ ପେନ୍ ଏମିତି ଦେଇ ତାଙ୍କୁ ତାଙ୍କ ମନରେ ଆଉ ଟିକେ ଉତ୍କଣ୍ଠା ବଢ଼ିବା ପାଇଁ ଏଇଟା ଦିଆଯାଏ। ତେଣୁ ଏ ମନ୍ଥଲି ପରୀକ୍ଷାରେ ମଧ୍ୟ ଦିଆଯିବ। ତେଣୁ ଯେଉଁମାନେ ସବୁ ଫାଷ୍ଟ ହେଇଛନ୍ତି, ତାଙ୍କୁ ଶ୍ରୀମଦ୍ ଭଗବତ ଗୀତା, କିଛି ଡଟ୍ ପ୍ୟାକେଟ୍ ଦିଆଯାଉଛି। ତେଣୁ ଯିଏ ବି କି ନାଇନ୍ କ୍ଲାସ୍ ହେଉ, 10 କ୍ଲାସ୍ ହେଉ, ଯେଉଁମାନେ ସବୁ ଫାଷ୍ଟ ପ୍ରାଇଜ୍ ପାଇଛନ୍ତି, ତାଙ୍କୁ ସବୁ ପୁରସ୍କାର ପ୍ରଦାନ କରାଯାଉଛି। ତେଣୁ ବିଭିନ୍ନ କ୍ଲାସ୍ରେ ଯେଉଁମାନେ ଫାଷ୍ଟ ହେଇଛନ୍ତି, ତାଙ୍କୁ ପୁରସ୍କୃତ କରାଯାଉଛି। ତେଣୁ ଅନ୍ୟ ପିଲାମାନେ ଯେମିତି ତାଙ୍କଠୁ ଶିଖିବେ କି ଆର ମନ୍ଥଲି ପରୀକ୍ଷାକୁ ସେମାନେ ଭାବିବେ, ମୁଁ ମଧ୍ୟ ଅଧିକା ମାର୍କ ରଖି ମୁଁ ମଧ୍ୟ ସାର୍ଙ୍କ ଠାରୁ ପୁରସ୍କୃତ ହେବି। ତେଣୁ ଏଥିପାଇଁ ସମସ୍ତ ଯେଉଁମାନେ ଅଧିକ ମାର୍କ, ତାଙ୍କୁ ପୁରସ୍କୃତ କରାଯାଉଛି, ଯଦି ଅନ୍ୟମାନେ ମଧ୍ୟ ଶିଖିବେ ବା ଇନ୍ସପାୟାର ହେବେ। ଶେଷରେ ଆମର ଯେଉଁ ଏ ମନ୍ଥର best teacher of the award ଆମର ନିତ୍ୟାନନ୍ଦ ସାର୍ଙ୍କୁ ପୁରସ୍କୃତ କରାହେଉଛି। ସାର୍ ଖୁସି ଏବଂ ଆମ ପିଲାମାନେ ସମସ୍ତେ ଖୁସି। ନିତ୍ୟାନନ୍ଦ ସାର୍ଙ୍କୁ ପୁରସ୍କୃତ କରାଯାଇଛି। ତେଣୁ ଆଜିକା ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରିବାକୁ ଭୁଲିବେ ନାହିଁ।